तो हाय गुड मॉर्निंग, जय श्री कृष्णा, वेलकम बैक टू माय चैनल। तो आज एक नुआ ब्लॉग को अनेक स्वागत। तो कमी अच्छे समस्ते आई हम आपने समस्त भल थे, मुझे बहुत बढ़िया अच्छी। तो राखी सरीगला, राखी पूर्णिमार समस्ते फुल एंजय कले, मुझ भी एंजय कली, बट मिस कली मो भी मो सान भाई को, से आसल भल होता। बट आर वर्ष को समस्ते मे भी साथ हूँ। तो आज हूँ राखी पूर्णिमा बासी राखी पूर्णिमा बासी भी सब मोर बासी अलरेडी। तो कल घर को पड़े आसिले तो सका मुझे उठिले, कि मोर घर बहुत सारा धूलीमूली हो जाता। हो मैंने गोटे दिन पड़ेगा आसला पर लगे जमी मुझ बहुत दिन है पड़े जाए जा, घर पर अस्ना कि गोटे कथा सत। कि मानने वाइफ मैंने घर ना हजबैंड मैंने गोटे दिन भी घर टाक पूरा बर्षे धूली कला भाया करेंगे। मत जमी लगे ना गोटे बहुत किसी जाम हो जाए मो रूम कहीं बहुत किसी जिनस पकईदे आहुत मानने मानने ई करदे जोटा कि मतलब पुणी क्लीन करा पड़ा आउे ना मतलब भल लगे मत कौन कि जेहेतु तले जो परिष्कार नाले खट अपरिष्कार हे आ खट अपरिष्कार मत जमार भल लगे मानने मो देह भल लगे मानने मो देहटा कि कहले चिड़चिड़ा लगे मत ना जिते थका होता जिते परिश्रम होता मुझे जहाँ भी होता देह भी खराब होता जी खट बेड जो बहुत क्लीन थी बेडसीटा पूरा मानने पड़ी थी टे कुंचा कुंचा ना तो मतलब से देखले ना बहुत खुशी लगे। आईला बेलू अवस्था पूरा बार बाजे था तो सबकि सका सका मानने ये कली तो आज टिके खरा कर तो बहुत सारा लुगा सफा करें करार अच्छी करी कहीं बर्षारे ना बहुत सारा ड्रेस मानने लुगा मानने शाढ़ी ड्रेस सबकि ना से जो सुखी ना से खरा पाइन तो आज आउ थे मुझे क्लीन करी क्लीन करी सुखी ताकि खराटा बाजिले ही माने टिके भल लगे आ बिना खरार जितकी लुगा सुखे ना मत पिंधा को जमार भल लगे मत ना जमार भल लगे मत पिंधा को बड़ा असनारक लगे। तो आज टिके खराब अच्छे मानते हल्का किसी समय खरा रही पुणी तो लघुचाप अच्छे देखा जाए कौन हम तो जाऊे सबकि पूरा क्लीन करी ता आगु टे चाहपा पीदे। तो अभी तो प्राय सतटा पाखापाखी हो गला घर भी समस्ते ब्रेकफास्ट करेंगे। तो आज रज सरी आज राखी बासी कौन करी खाइबा को किसी नाई राखी बासी खाइबा को किसी नाई तो मुझे भावुची कौन करी कि मानते बुझीपारूनी जाऊँ मोपाई मुझे चाउमिन तो करदेवि घर लोक छणा छुणी करदेवि से खाइबे सबुदिन टेनसन जो कौन गोटे आइटम करूँ समस्ते साटिस्फेक्शन है खाइबे से बड़ा टेनसन रही खास करना मत कहीं मानने सबू निरामिष को केतटा आइटम बनबू से ही निरामिष आज जो भेजिटेबल देखिए करूँ कल भी सही भेजिटेबल करूँ तेना डेली कौन कौन करा मोप बहुत बड़ा चैलेंज हो जाए। तो ये मो पाखे आ फुर्सत नहीं आज ढेर सारा कम करके खरा कर जदि जल्दी जल्दी कम सरी जाए तो भावुँ मुझे ट्रांजेक्शन भिड किसी कर बहुत दिन है ट्रांजेक्शन भिड करी ना आल से रिल्स भी बनईनि तो चेषा करी आग को मुझे पूरा मानने टाइम काढ़ कर बहुत दिन है अलसुआ ये तो करूँ ए भावे कर मोर छुट्टी हालत बहुत खराब हो जाए कहीं पूरा मानने किसी दिन है ठीक है केयर नहीं तो मतलब लगुच आज मुझे पारि जी खरा कला तो मुझे भलसे आज क्लीन करी मो मुंडा को धोई धुआ कि भावुँ कि गोटे पैक बन कि लगे नचे कि प्रडक्ट जोड़ाक आक्स देखी थे यहाँ हूँ सिकाकाई आमला अणा सबूर जो पांचटा प्रकार प्रडक्ट मो पाक आसी तो सहीटा भावुँचे लगे चुट्टी से लगे कौन कह चुट्टी हेल्थी भी हम लंग हम स्ट्रंग हम ता सहित डैंड्रफ भी हमने और बहुत सारा बेनिफिट अच्छे। तो मुझे थोड़े दी थे लगे आहरी ढेर सारा अच्छे तो ताको मुझे जल्दी सारे ना नष्ट पड़ी पड़ा तो भावुँ आज ये लगे ताकि मो चुट्टी किसीटा छिंडा बंद हो अवश्य मो पा छिंडुचे एथपाई कि कारण मुझे बेणी न करापाई जो चुट्टी छाड़ी रखुची जोट बसई तो से जोटा कौन कि आम शोला बेलू जगहटार मुंडे घसी घसिका चुट्टीटा नटा हो जाए मोर जो किसी मात्र छड़ेला बेलू मोर छिंडुची तो बेसी छिंडवाटा भल नुह तो बेसी ऑयल मसाज भी मुझे करूनी जितेबाड़े मुझे भिडियो फिडो कि बनाऊ नी तो से माँ ना कौन करती कि पूरा भल से चिपकी ऑयल लगे पूरा बेणी कर टाइट करके बसई देते से मोर कि होता जेहतु मुझे भिडियो बनाऊँ ना तो से बेस किसी चिपका वाला ऑयल लगाऊना तो हाल्का लगे दूसरी से ही मो चुट्टी छिड़ू तो से भावुँ कि आज मानने लगे सीखा कहीं आमला पाउडर आ अच्छी मो पाखे तो सहीटा भावे लगेदेवी
ତ ଏବେ ଯାଉଛି ଘର କାମ ଅଲରେଡ଼ି ଆଗୁଆ ସାରି ହେଇଥିଏ ଆଉ ଖାଲି ମୁଣ୍ଡ ଧୋଇବାର ଅଛି ଅଲରେଡ଼ି ମୋର ସବୁ କାମ ସରିଗଲାଣି ତ ଚାଲନ୍ତୁ ଚାହା ପାହା ଟିକେ ପିଇ ଆସିବା କିଛି ମିଳୁ ନ ମିଳୁ ଚାହା କଥା ତ ମିଳିବା ସକାଳେ ନିହାତି ଦରକାର ଏନର୍ଜି ମିଳିବ ଏନର୍ଜି ମିଳିଲେ ସିନା ଆଗକୁ କାମ କରି ମୁଁ ଅଲରେଡ଼ି ବିସ୍କୁଟ୍ ଖାଇସାରିଲିଣି ବିସ୍କୁଟ୍ ଖାଇସାରିକି ଟିକେ ପାଣି ପିଇ ସାରିକି ହିଁ ଚାହା ପିଉଛି ଏହାପରେ ଚାଲିବ ମୋର ଜୋରଦାର ଉପରେ କାମ ମୁଁ ଆଜି ଜଲ୍ଦି ଜଲ୍ଦି କାମ ଖତମ କରିବି ବହୁତ ସାରା କାମ ପଡ଼ିଛି ନା ଟିକେ ଟିକେ ଖରା କଲାଣି ତ ମୁଁ ଆଜି ଲାଗି ପଡ଼ିଛି ତ ଏବେ ମୋର ରୋଷେଇ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖୁଛି ଆମର ବାଡ଼ି ଲେମ୍ବୁ ଦେଖନ୍ତୁ ମୁଁ ସ୍କ୍ରିନଶଟ୍ ଦେଇଦେ ଏ ସରି ଟର୍ଚ୍ଚ ଦେଇଦେ ତ ଇଏ ଆମର ବାଡ଼ି ଲେମ୍ବୁ ପାଚି ଯାଇଥିଲା ତ ମା ସବୁ ତୋଳି ଆଣିଛନ୍ତି ଆଉ ଆଚାର କରିବେ ଆଉ ହେଉଛି ବହୁତ ସାରା ହେଇଛି ଆହୁରି ଫ୍ରିଜ୍ରେ ବି ରହିଛି ତ ଏବେ ଏତିକି ଆଜି ସକାଳେ ମା ଏତିକି ତୋଳିଛନ୍ତି ଆହୁରି ବେଶୀ ଅଛି ଆମର ଏ ଲେମ୍ବୁନା ବହୁତ ବଡ଼ ବଡ଼ ହୁଏ ଆଉ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ରସ ତ ବହୁତ ଅଛି ଛାଡ଼ନ୍ତୁ ଇଏ ତ ଗଲା ଆମ ଲେମ୍ବୁ ଆଉ ଏବେ ମୁଁ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେବି ଏବେ ହବି ଆଜି କେବଳ ଝୋଳ ଖାଇବେ ତ ପ୍ରଥମେ ମୁଁ ଟିକେ କାଙ୍କଡ଼ ନେଇ ଆସି କାଙ୍କଡ଼ ଆଉ ହେଉଛି ସଲରା ସଲରା ଆଳୁକି ଭାଜିବି ଅଳ୍ପ ପଖାଳ ଖାଇବା ପାଇଁ କାଙ୍କଡ଼ ବି ଭଜାଯିବ ଆଜି ପଖାଳ କିଆ ଚାଲନ୍ତୁ ରେଡ଼ି କରିଦେବା ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି ଆପଣମାନଙ୍କ ପାଖରେ ସେୟାର କରିବି ଛତୁର ଗୋଟେ ନୂଆ ରେସିପି ଆଉ ଏଇ ଛତୁ ହେଉଛି ଆମ ଘର ଛତୁ ମାନେ ବାଡ଼ିରେ ହେଇଥିଲା ଆଉ ଅଳ୍ପ ହେଇଥିଲା ମାତ୍ର ତିନିଟା ଫୁଟିଥିଲା ତିନିଟା ଗୋଟେ ଛୋଟଟେ ଫୁଟିଥିଲା ତ ତାକୁ ହିଁ ନେଇକି ମୁଁ ଆଜି ରୋଷେଇ ଷ୍ଟାର୍ଟ କରିବି ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ନୂଆ ଛତୁର ରେସିପି ଆଉ ଆକ୍ଚୁଆଲି ରୋଷେଇଟା କେବଳ ହବିଙ୍କ ପାଇଁ ହେଉଛି ତ ସେଥିପାଇଁ ମୁଁ ଆପଣମାନଙ୍କୁ କମ୍ ହିଁ କ୍ୱାଣ୍ଟିଟିରେ ଦେଖାଉଛି ତ ଛତୁକୁ ମୁଁ ପ୍ରଥମେ ଭଲସେ ଛଡ଼େଇ ଛୁଡ଼ାକି ତାକୁ ଧୋଇ ଧୁଆକି ନେଇ ଆସିକି ଏବେ ଫ୍ରାଏ କରୁଛି ଆଉ ମସଲା ହିସାବରେ ମୁଁ ଏଠି ନେଇଛି ଜିରା ସୋରିଷ ଆଉ ଶୁଖିଲା ଲଙ୍କା ଛୋଟ ଅଦା ବହୁତ କ୍ୱାଣ୍ଟିଟିରେ କମ୍ ନେଇଛି ମସଲା ମୁଁ ତାକୁ ଏବେ ନେଇକି ଶିଳରେ ବାଟିବି କାରଣ ଜଣଙ୍କ ପାଇଁ ହେଉଛି ଜଣେ ଦୁଇଜଣ ନୁହେଁ ଜଣେ ଖାଇବା ପାଇଁ ପରଫେକ୍ଟ ଆଉ ସେଥିପାଇଁ ମୁଁ ଅଳ୍ପ ହିଁ ମସଲା ଦରକାର ତ ସେଥିପାଇଁ ନା ଗ୍ରାଇଣ୍ଡର୍ରେ ହେବନି ତ ମୁଁ ଏଠି ଶିଳରେ ବାଟିକି ତାକୁ ଚିକଣ କରିକି ନେଇ ଆସିଛି ତ ଆପଣଙ୍କର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ମେ ବି ମୁଁ ସେ ବିଷୟରେ କିଛି ଧାରଣା ନାହିଁ କାରଣ ମୁଁ ଏ ରେସିପିଟା ମୁଁ ମାଆଙ୍କ ଠାରୁ ଶିଖିଛି ଯେହେତୁ ହବି ସାଧା ଖାଆନ୍ତି ତ ତାଙ୍କ ହିସାବରେ କରିବେ ବାକି ପିଆଜ ରସୁଣ ପଡ଼େ କି ନାହିଁ ସେତେ ମାଇଣ୍ଡ ମୋର ନାହିଁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଠି କହିପାରିବି ଏଠି ମୁଁ କେବଳ ପୁରା ସାଧା ରେସିପିଟା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ତ ଏବେ ମୁଁ ମସଲାକୁ ଭଲ ଭାବରେ କଷି ନେଉଛି କଷିଲା ପରେ ମୁଁ ଏଠି ପକେଇବି ଜଷ୍ଟ ଟିକିଏ ହଳଦୀ ଦେବି ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ କଷିବି ଆଉ ଏଠି ଟମାଟୋ ମୁଁ ଦେଢ଼ଟା ଟମାଟୋ ନେଇଛି ମୁଁ ଯଦି ବଡ଼ ସାଇଜ୍ ନେଉଛନ୍ତି ତାହେଲେ ଗୋଟେ ନେବେ ଆଉ ଯଦି ମିଡ଼ିୟମ୍ ସାଇଜ୍ ନେଉଛନ୍ତି ତାହେଲେ ଦେଢ଼ଟା ଦେବେ ତ ମୁଁ ଏଠି ଦେଢ଼ଟା ଟମାଟୋ ଦେଇକି ତାକୁ ଏବେ ହାଲକା ଲୁଣ ଦେଇକି ସିଝେଇବି ମାନେ ସିଝିବି ନାହିଁ କଷିବି ମାନେ ଯେମିତି ମୋ ଟମାଟୋଟା ପୁରା ମେଲ୍ଟ ହେଇଯିବ ଆଉ ମେଲ୍ଟ ହେଇସାରିଲା ପରେ ମୁଁ ଏଠି ମସଲା ହିସାବରେ ଦେବି ଧନିଆ ଗୁଣ୍ଡ ହାଫ୍ ଚାମଚ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ କଲର୍ ଗୁଣ୍ଡ ଜଷ୍ଟ ଟିକେ କେବଳ କଲର୍ ଉଠିବା ପାଇଁ ସବୁ ପକାଇକି ଭଲ ଭାବରେ କଷିଦେବି କଷି ସାରିଲା ପରେ ହାଲକା ହାଲକା ପାଣି ଦେଇକି ଭଲ ଭାବରେ କଷିବି ଆଉ ମସଲାଟା ଟିକେ ପରଫେକ୍ଟ ହେବା ପାଇଁ ଟିକେ ସମୟ ଲାଗିବ ଯେହେତୁ ସୋରିଷ ଅଦା ଏସବୁ ପଡ଼ିଛି ତ ସେଥିପାଇଁ ଟିକେ ଭଲ ଭାବରେ କଷିବାକୁ ପଡ଼ୁଛି ମୁଁ ଆପଣମାନଙ୍କୁ ସର୍ଟ ସର୍ଟ କରିକି ଦେଖାଇ ଦେଉଛି ଆପଣମାନଙ୍କର ବାସ୍ନାରୁ ଆପଣ ଜାଣିପାରିବେ
ପାରିବେ। ଆଉ ମୁଁ ଜାଣିଛି ମୋର ଯେତିକି ସବସ୍କ୍ରାଇବର ମାନେ ଅଛନ୍ତି ବହୁତ ସ୍ମାର୍ଟ ଅଛନ୍ତି। ତ ଏବେ ମୁଁ ସିଝେଇକି ରଖିଥିବା କିଛି ଆଳୁ ପକାଉଛି। ଆକ୍ଚୁଆଲି ମୁଁ ଏଠି ସିଝେଇକି ରଖିଛି, ଯଦି ଆପଣ ଚାହୁଁଛନ୍ତି ଭଜା ଖାଇବାକୁ ତାହେଲେ ପକାଇ ପାରିବେ। ସିଝେଇକି ପକାଇଲେ କ'ଣ କହିଲେ ତରକାରୀଟା ବହୁତ ଭଲ ଭାବରେ ମାନେ କ'ଣ କହିଲେ ମେଣ୍ଟ ଧରିଯାଏ। ତ ସେଥିପାଇଁ ମୁଁ ଏଠି ଆଳୁ ପକାଇକି ଆଉ ଯେତିକି ଛତୁ ଭାଜିଥିଲି ସବୁକୁ ଏବେ ପକାଇକି ମସଲା ସହିତ ଏବେ ହାଲକା ହାଲକା ପାଣି ଦେଇକି ଭଲ ଭାବରେ କଷିବି। ତାପରେ କିଛି ସମୟ କଷିବାକୁ ପଡ଼େ, ମିନିମମ୍ ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ କଷିଛି। କଷି ସାରିଲା ପରେ ମୁଁ ଏଠି ହାଲକା ପାଣି ଦେଇକି, ହାଲକା ନାହିଁ ମାନେ ଯେତିକି ଝୋଳ ମୋତେ ଦରକାର ସେତିକି ପକାଇକି ମୁଁ ଏଠି ତାକୁ ଫୁଟେଇବି। ଭଲ ଭାବରେ ଫୁଟି ସାରିଲା ପରେ ମୁଁ ତାକୁ ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ ମୁଁ ଜଷ୍ଟ ଏମିତି ଫୁଟଣ ଆପଣ ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠି ଜିରା ହିଁ ୟୁଜ୍ କରିଛି। ତ ଆପଣ ଆପଣଙ୍କ ହିସାବରେ ଯଦି ଚାହୁଁଛନ୍ତି ଆପଣ ଫୁଟଣ ଦେଇକି ବି ଛୁଙ୍କି ପାରିବେ, ବାସ୍ନା ଭଲ ଆସିବ। ତ ଇଏ ହେଉଛି ଆଜିକାର ରେସିପି। ଯଦି କେବେ ଆପଣମାନେ ଏ ରେସିପି ଟ୍ରାଏ କରିଛନ୍ତି ତାହେଲେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି କେବେ ରେସିପି ଟ୍ରାଏ କରୁନାହାନ୍ତି ତ ତାହେଲେ ଥରେ ନିହାତି ଟ୍ରାଏ କରନ୍ତୁ। ଛତୁ ତ ମାର୍କେଟରେ ଆଭେଲେବୁଲ ସବୁବେଳେ ଅଛି, ଆକ୍ଚୁଆଲି ଏଇଟା ଆମ ଘରେ ହେଉଛି ତ ସେଥିପାଇଁ ଫ୍ରିରେ ଛତୁ ପାଇଯାଇଛି। ଯଦି ଆପଣମାନଙ୍କୁ ଛତୁ ଖାଇବାକୁ ଭଲ ଲାଗେ ତାହେଲେ ଆପଣମାନେ ଏମିତି କରିକି ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋର ପୁରୁଣା ସବସ୍କ୍ରାଇବର୍ ମାନେ କହିବି ଥ୍ୟାଙ୍କ ୟୁ ସୋ ମଚ୍। ତ ଚାଲନ୍ତୁ ଏବେ ଖାଇବା, ମୁଁ ଖାଇବି ପଖାଳ, ବାକି ଖାଇବେ ସମସ୍ତେ ସମସ୍ତେ ଭାବିବେ ଭାତ, ଆଉ ମୁଁ ଆଉ ମା ଖାଇବେ ପଖାଳ। ତ ପଖାଳ ଆଇଟମ୍ ହେଉଛି ଏତିକି। ତ ଆଜିର ବ୍ଲଗ୍ ମୋର ଏଇଠି ସରୁଛି। ସମସ୍ତଙ୍କୁ ବାଏ, ଜୟ ଶ୍ରୀ କୃଷ୍ଣ, ଲଭ୍ ୟୁ।